ପିଲାମାନେ ଆମେ ଆରମ୍ଭ କରିବା 6 କ୍ଲାସ୍ର ଏକ ଚାପ୍ଟର ଅକ୍ଷାଂଶ ଦ୍ରାଘିମା। ଏହା 6 ଆଉ 7th ବା 5 କ୍ଲାସ୍ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ତାଙ୍କର ଡାଇରେକ୍ଟ ଚାପ୍ଟର ଅଛି। 8, 9, 10 ପିଲାମାନଙ୍କ ପାଇଁ ଫାଉଣ୍ଡେସନର କାମ କରିବ। ସେମାନେ ଯେଉଁ ପାଠ ପଢ଼ିବେ ସେଇ ପାଠ ସହିତ ୟାର ଲିଙ୍କେଜ୍ ନିହାତି ଭାବରେ ରହିଛି। ତ ସମସ୍ତେ ଆମେ ଭିଡ଼ିଓକୁ ଦେଖିବା ଆଉ ପଢ଼ିବା। ପିଲାମାନେ ପଢ଼ିବା ପୂର୍ବରୁ ଆମେ ଗୋଟିଏ କଥାକୁ ଚିନ୍ତା କରିବା, ଆମେ ଯେଉଁଠି ରହୁଛେ ସେଇ ଗ୍ରହର ନାଁ ହେଉଛି ପୃଥିବୀ। ଆଉ ଏଇ ପୃଥିବୀ ହେଉଛି ସୌରଜଗତର ପଞ୍ଚମ ବୃହତ୍ତମ ଗ୍ରହ ଏବଂ ଏହା ଡିଷ୍ଟାନ୍ସ ଅନୁଯାୟୀ, ଦୂରତା ଅନୁଯାୟୀ ଏହା ତୃତୀୟ ଗ୍ରହ। ପୃଥିବୀ ହିଁ ଗୋଟିଏ ଗ୍ରହ ଯେଉଁଠି ବସବାସ କରେ ଜୀବଜଗତ। ସେ ପୃଥିବୀର ଆକାରକୁ ଆମେ ପୃଥିବୀ ରୂପ ବା ଭୂ ଆକୃତି ବୋଲି କହିବା। ଏହି ପୃଥିବୀ ଏତେ ବିଶାଳ ଯେ ଆମେ ତାକୁ କଳନା କରିପାରିବା ନାହିଁ। ପୃଥିବୀର ଅବିକଳ ଯେଉଁ ଗୋଟିଏ ପୃଥିବୀ ଯେପରି, ତାହାକୁ ଆମେ ଠିକ୍ ସେହିପରି ଗୋଟିଏ ଅବିକଳ କ୍ଷୁଦ୍ର ପ୍ରତିରୂପକୁ ଆମେ ବ୍ୟବହାର କରୁଛେ। সেই ক্ষুদ্র ପ୍ରତିରୂପକୁ ଆମେ କହୁଛେ ଗ୍ଲୋବ୍। এই ଗ୍ଲୋବ୍ ସାହାଯ୍ୟରେ ପୃଥିବୀର କେଉଁଠି କ'ଣ ଅବସ୍ଥିତ, ପୃଥିବୀ ଏତେ ବଡ଼ ଯେ ତା'ର କେଉଁଠି କ'ଣ ଅଛି ଆମେ ନିହାତି ଭାବରେ ମନେ ରଖିବା ପାଇଁ, ଜାଣିବା ପାଇଁ, ଗୋଟିଏ ଜାଗାରେ ଅବସ୍ଥିତ କ'ଣ ତାହା ବିଷୟରେ ଆମେ ଅନୁଧ୍ୟାନ କରିବା ପାଇଁ ଆମେ ଗ୍ଲୋବ୍ର ସାହାଯ୍ୟ ନେଉଛେ। ଗ୍ଲୋବ୍ ମାଧ୍ୟମରେ ଆମେ ଜାଣିପାରିବା ପୃଥିବୀର ଭୂମିରୂପ କେମିତି, ପୃଥିବୀର କେଉଁଠି ଜଳ ଅଛି, କେଉଁଠି ସ୍ଥଳ ଅଛି, କେଉଁଠି ଦେଶ ମହାଦେଶ ଅଛି, ତାହା ବିଷୟରେ ଆମେ ଜାଣିବାକୁ ପାରିବା। ଆମେ ତାହା ବିଷୟରେ ଜାଣିପାରିବା, ଅର୍ଥାତ୍ ଗ୍ଲୋବ୍ ଆମକୁ ସାହାଯ୍ୟ କରେ ଏହିସବୁ ବିଷୟରେ ଜାଣିବା ପାଇଁ। ପିଲାମାନେ ଇଂଲିଶରେ ଯଦି ଆମେ ଦେଖିବା, ଏ ଗ୍ଲୋବ୍ ଇଜ୍ ଏ ଟ୍ରୁ ମଡେଲ୍ ଅଫ୍ ଆର୍ଥ। ଗ୍ଲୋବ୍ ହେଉଛି ଗୋଟିଏ ଆର୍ଥର ଗୋଟିଏ ମଡ଼େଲ୍। ଆର୍ଥ ଯେମିତି ଠିକ୍ ସେମିତି ଗୋଟିଏ ମଡ଼େଲ୍ ହେଉଛି ଗୋଟିଏ ଗ୍ଲୋବ୍। ଗ୍ଲୋବ୍ ଆର୍ ଭେରିଂ ସାଇଜ୍ ଆଣ୍ଡ ଟାଇପ୍ସ। ୟାର ସାଇଜ୍ ବି ଅଲଗା ହେଇପାରେ, ଟାଇପ୍ସ ବି ଅଲଗା ହେଇପାରେ। ପିଲାମାନେ ଗ୍ଲୋବ୍କୁ ଆମେ ରୋଟେଟ୍ କରିପାରିବା। ୟାର ମଝିରେ, ଗ୍ଲୋବ୍ର ମଝିରେ ଗୋଟେ ଇମାଜିନାରୀ ଲାଇନ୍ ପାସ୍ କରିଛି, ଯେଉଁଟା 2 ପଏଣ୍ଟସ୍କୁ ଆମେ ୟା ପୂର୍ବରୁ ପଢ଼ିବା ଉତ୍ତର ମେରୁ ଦକ୍ଷିଣ ମେରୁ, ସେତେବେଳେ ଆମେ ଏକ୍ସିସ୍ ବିଷୟରେ ଦେଖିବା। ତ ସେଇ ଇମାଜିନାରୀ ଗୋଟିଏ ଲାଇନ୍ ପାସ୍ କରିଛି 2ଟା ପଏଣ୍ଟକୁ, ଯେମିତି ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ, ଉତ୍ତର ମେରୁ ଗୋଟିଏ ପଏଣ୍ଟ ଆଉ ଦକ୍ଷିଣ ମେରୁ ଗୋଟିଏ ପଏଣ୍ଟ, ସେ 2ଟା ପଏଣ୍ଟକୁ ଯୋଗ କରିଛି। ତାକୁ କୁହାଯିବ ଏକ୍ସିସ୍ କୁହାଯାଏ। এইটা ଏକ୍ଜାକ୍ଟଲି ପୃଥିବୀରେ ସେମିତି କୌଣସି ଏକ୍ସିସ୍ ନାହିଁ। ଆମେ ଗ୍ଲୋବ୍ କଥା ପଢ଼ୁଛେ। ଗ୍ଲୋବ୍ ହେଉଛି ଗୋଟେ ମଡ଼େଲ୍ ଆର୍ଥର। ଆର୍ଥକୁ ଆମେ ବୁଲେଇ ପାରିବା ନାହିଁ। ଆର୍ଥ ସେ ଆପେ ଆପେ ବୁଲୁଛି, କିନ୍ତୁ ଆର୍ଥର ମଡ଼େଲ୍କୁ ଆମେ ନିଜ ହାତରେ ତିଆରି କରୁଛେ। ଗ୍ଲୋବ୍ ତାହା ସେଇ ଗ୍ଲୋବ୍ ବିଷୟରେ ଆମେ ପଢ଼ୁଛେ। ଗ୍ଲୋବ୍ ମଝିରେ ତୁମେ ଦେଖିଛ ଗ୍ଲୋବ୍ ବୁଲୁଛି, ଏପଟେ ବୁଲି ପାରିବ, ସେପଟେ ବୁଲି ପାରିବ, ଯେଉଁ ସାଇଡ଼୍ରେ ଇଚ୍ଛା ତୁମେ ବୁଲେଇ ପାରୁଛ। ତ ଆର୍ଥ ମଝିରେ ସେମିତି କୌଣସି ଏକ୍ସିସ୍ ନାହିଁ, ଗ୍ଲୋବ୍ ମଝିରେ ଅଛି 2ଟା ପଏଣ୍ଟ। ଆର୍ଥର ଗୋଟିଏ ପଟେ, ଉପର ପଟେ ଆଉ ତଳ ପଟେ, ଏମିତି 2 ପଟକୁ ଯୋଗ କରାଯାଇଛି। ଏଇ ଯେଉଁ ଏକ୍ସିସ୍ ରହିଲା, ଏଇ ଏକ୍ସିସ୍ ମନେ ରଖିବା ଯେ ଆର୍ଥରେ ସେମିତି କିଛି ଏକ୍ସିସ୍ ନାହିଁ, ଗ୍ଲୋବ୍ରେ ଅଛି। ଆଉ ଗୋଟେ ଇମାଜିନାରୀ ଲାଇନ୍ ଅଛି ଆର୍ଥରେ, ଯାହାକୁ ଆମେ କହିବା ଇକ୍ୱେଟର, ଆଉ ଓଡ଼ିଆରେ କହିବା ବିଷୁବ ରେଖା। ତୁମେ ଦେଖିପାରୁଛ ଏଇଠି ବିଷୁବ ରେଖା ମଝିରେ ଅଛି, ଏଇଠି 0 ଡିଗ୍ରୀ ବୋଲି କୁହାଯାଏ, ୟାକୁ କୁହାଯାଏ ବିଷୁବ ରେଖା। ଆର୍ଥର ଏଇ ଯେଉଁ ବିଷୁବ ରେଖା, ଆର୍ଥର 2 ପଟେ, ଉପର ପଟେ ଏ ବିଷୁବ ରେଖା ଠାରୁ ଉପର ପଟେ ଏତିକି ଉତ୍ତର ମେରୁ ବୋଲି କୁହାଯାଏ। ଆର୍ଥର ଇକ୍ୱେଟର ଠାରୁ ବା ବିଷୁବ ରେଖା ଠାରୁ ଦକ୍ଷିଣ ପର୍ଯ୍ୟନ୍ତ ୟାକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ଉତ୍ତର ପଟେ ୟାକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ, ଦକ୍ଷିଣ ପଟେ ୟାକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ବିଷୁବ ରେଖା ଠାରୁ ମନେ ରଖିବା ପିଲାମାନେ, ଆର୍ଥର 2 ଭାଗ କରୁଛି ଏଇ ବିଷୁବ ରେଖା। ଆର୍ଥକୁ 2 ଭାଗ କିଏ କରୁଛି? ବିଷୁବ ରେଖା କରୁଛି। ବିଷୁବ ରେଖା ଆର୍ଥକୁ ସମାନ 2 ଭାଗରେ ଭାଗ କରୁଛି।
ଉପର ଭାଗକୁ କୁହାଯାଏ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଭାଗକୁ କୁହାଯାଏ ଦକ୍ଷିଣ ଗୋଲାର୍ଦ୍ଧ ବା ନର୍ଥର୍ନ ହେମିସ୍ଫିୟର। ବିଷୁବରେଖା 0 ଡିଗ୍ରୀ ହେଉଥିବା ସ୍ଥଳେ 23 ଡିଗ୍ରୀ ହାଫ୍ ନର୍ଥ ବା 23 ଅଧା ଡିଗ୍ରୀ ଉତ୍ତରରେ କର୍କଟ କ୍ରାନ୍ତି ରହିଛି। ପିଲାମାନେ କର୍କଟ କ୍ରାନ୍ତି 23 ଡିଗ୍ରୀ ହାଫ୍ ନର୍ଥରେ ଥିବା ସ୍ଥଳେ 66 ହାଫ୍ ଡିଗ୍ରୀ ରହିଛି ହିମମଣ୍ଡଳ ଏବଂ 90 ଡିଗ୍ରୀରେ ରହିଛି ଉତ୍ତର ମେରୁ। ଗୋଟିଏ ଗୋଟିଏ ଡିଗ୍ରୀରେ ବିଷୁବ ରେଖାଠାରୁ ଗୋଟିଏ ଗୋଟିଏ ଡିଗ୍ରୀରେ ଏମିତି ଗୋଟିଏ ଗୋଟିଏ ଗାର କରାଯାଇଛି। ଏମିତି 90ଟି ଗାର ଅଛି। ଆର୍ଥ ଉପରେ 90ଟି ଗାର ଅଛି। ଗାର ଦେଉ ଦେଉ ଶେଷରେ ଗୋଟିଏ ପଏଣ୍ଟ ସଦୃଶ ହୋଇସାରିଛି, ତାହାକୁ ଆମେ 90 ଡିଗ୍ରୀ ବୋଲି କହିବା। ଏହା ଉତ୍ତର ପଟେ ଯେମିତି ଥାଏ ଦକ୍ଷିଣ ପଟେ ଠିକ୍ ସେମିତି 1 ଡିଗ୍ରୀ 2 ଡିଗ୍ରୀ 3 ଡିଗ୍ରୀ ଏମିତି କରୁ କରୁ ଏମିତି 23 ହାଫ୍ ଡିଗ୍ରୀ ଯେତେବେଳେ ହେବ ଏହାକୁ ଆମେ କହିବା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ବା ମକର କ୍ରାନ୍ତି ବୋଲି କୁହାଯାଏ। ଏହା ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। 23 ହାଫ୍ ଡିଗ୍ରୀ ନର୍ଥରେ ଅଛି କର୍କଟ କ୍ରାନ୍ତି ବା ଏହାକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର। ଠିକ୍ ସେମିତି 23 ହାଫ୍ ସାଉଥ୍ ବା ଦକ୍ଷିଣରେ ରହିଛି ମକର କ୍ରାନ୍ତି। 66 ହାଫ୍ ଡିଗ୍ରୀ ସାଉଥ୍ ବା ଦକ୍ଷିଣରେ ରହିଛି ହିମମଣ୍ଡଳ। বা ইয়াକୁ କୁହାଯାଏ ଆଣ୍ଟାର୍କଟିକ୍ ସର୍କଲ୍। ଆଉ 90 ଡିଗ୍ରୀ ସାଉଥ୍ରେ ରହିଛି ୟାକୁ ଦକ୍ଷିଣ ମେରୁ ବା ସାଉଥ୍ ପୋଲ୍ ବୋଲି କୁହାଯାଏ। ପିଲାମାନେ ଏହା ତ ଆମେ ଜାଣିଛେ ଯେ ପୃଥିବୀକୁ ଦୁଇ ଭାଗ କରୁଛି ବିଷୁବ ରେଖା। ଏଇ ଦୃଷ୍ଟିରେ ରଖିକି ପୃଥିବୀର ଦୁଇ ଭାଗ ଯେଉଁ କରୁଛି ବିଷୁବ ରେଖା, ଏଇ ଦୃଷ୍ଟିରେ ରଖିକି ଏହାକୁ ବିଭିନ୍ନ ଜୋନ୍ରେ ଡିଭାଇଡ଼ କରାଯାଇଛି। ଯେମିତି ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ମଧ୍ୟରେ ସୂର୍ଯ୍ୟର ରଶ୍ମି ଡାଇରେକ୍ଟ ପଡ଼େ। ଆଉ ଏଇ ଯେଉଁ ଡାଇରେକ୍ଟ ୟା ଭିତରେ ପଡ଼େ ସୂର୍ଯ୍ୟର ରଶ୍ମି, ଏଇ ସ୍ଥାନରେ ଏତେ ତାପମାତ୍ରା ବଢ଼ିଯାଏ ଯେ ଏହା ପୃଥିବୀର ସବୁଠୁ ଅଧିକତମ ତାପମାତ୍ରା ଅଞ୍ଚଳ ବୋଲି କୁହାଯାଏ। ତେଣୁ ଏହାକୁ ଟୋରିଡ୍ ଜୋନ୍ ବୋଲି କୁହାଯାଏ। ଆମେ ଗ୍ରାଫ୍ ମାଧ୍ୟମରେ ଦେଖିବା ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ମଧ୍ୟରେ ଯେଉଁ ଜାଗା ଅଛି, ଏଇ ଦୁଇ ଜାଗା ମଧ୍ୟରେ ଏତିକି ଜାଗାକୁ କୁହାଯାଏ ଟୋରିଡ୍ ଜୋନ୍। ନର୍ଥର୍ନ ହେମିସ୍ଫିୟରରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ସାଉଥର୍ନ ହେମିସ୍ଫିୟରରେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଭିତରେ ୟାକୁ କୁହାଯାଏ ଟୋରିଡ୍ ଜୋନ୍ ବୋଲି କୁହାଯାଏ। ମନେ ରଖିବା ପିଲାମାନେ ଏହାକୁ। ଠିକ୍ ସେହିପରି ଭାବରେ ଓଡ଼ିଆରେ ଏହାକୁ କୁହାଯାଏ ଗ୍ରୀଷ୍ମମଣ୍ଡଳ। 23 ଡିଗ୍ରୀ ହାଫ୍ ରୁ 66 ଡିଗ୍ରୀ ହାଫ୍ ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ବା ନର୍ଥର୍ନ ହେମିସ୍ଫିୟର ବା ସାଉଥର୍ନ ହେମିସ୍ଫିୟରରେ এইଠୁ ଏତିକି ଏଇ ଯେଉଁ ଜାଗାକୁ କୁହାଯାଏ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ଏହାକୁ କୁହାଯାଏ ଇଂଲିଶରେ ଟେମ୍ପରେଟ୍ ଜୋନ୍। ଏଇଠି ବହୁତ ଗରମ ନୁହେଁ କି ବହୁତ ଥଣ୍ଡା ବି ନୁହେଁ, ମିଡ଼ିୟମ୍ ଥାଏ। ଏଇ ଯେଉଁ ଜାଗା ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଆଉ 66 ଡିଗ୍ରୀ ହାଫ୍ ଆର୍କଟିକ୍ ସର୍କଲ୍ ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର ମଧ୍ୟରେ, ଦକ୍ଷିଣ ଗୋଲାର୍ଦ୍ଧରେ ଆଣ୍ଟାର୍କଟିକ୍ ସର୍କଲ୍ ଆଉ ମକର କ୍ରାନ୍ତି ମଧ୍ୟରେ ଯେଉଁ ଜାଗାକୁ କୁହାଯାଏ ନାତିଶୀତୋଷ୍ଣ ମଣ୍ଡଳ। ଏହି ଜାଗାରେ ବହୁତ ଗରମ ନଥାଏ କି ଥଣ୍ଡା ନଥାଏ। 66 ଡିଗ୍ରୀ ହାଫ୍ରୁ ଏଇ ଯେଉଁ ଜାଗା 66 ଡିଗ୍ରୀ ହାଫ୍ ସାଉଥ୍ରୁ 90 ଡିଗ୍ରୀ ସାଉଥ୍ ପର୍ଯ୍ୟନ୍ତ ଏଇ ଜାଗାକୁ କୁହାଯାଏ ହିମମଣ୍ଡଳ। ଠିକ୍ ସେମିତି ଉତ୍ତର ଗୋଲାର୍ଦ୍ଧରେ 66 ଡିଗ୍ରୀ ହାଫ୍ରୁ 90 ଡିଗ୍ରୀ ନର୍ଥ ପର୍ଯ୍ୟନ୍ତ ୟାକୁ କୁହାଯାଏ ହିମମଣ୍ଡଳ ବା ଉତ୍ତର ମେରୁ ବା ନର୍ଥ ପୋଲ୍। ଏଇ ଜାଗାକୁ କୁହାଯାଏ ହିମମଣ୍ଡଳ। ପିଲାମାନେ ଏଇ ପୃଥିବୀକୁ ଆମେ 3ଟି ଜୋନ୍ରେ ବିଭକ୍ତ କରିଛେ। 1 ନମ୍ବର, ଏହା ହେଉଛି 2 ନମ୍ବର, ଏଇଟା ହେଉଛି 3 ନମ୍ବର।
एक नंबर रे आमर विषुव मंडल सॉरी ग्रीष्म मंडल, 2 नंबर रे दक्षिण नातिशीतोष्ण मंडल, उत्तर नातिशीतोष्ण मंडल, 3 नंबर हिममंडल उत्तर गोलार्धर भी अच्छी दक्षिण गोलार्धर भी अच्छी, अर्थात 3टी जोन रे विभक्त करा पृथ्वी को। ओडिया रे जदि आमे देखिबा पृथ्वीर उपरस्थ प्रांत बिंदु को उत्तर मेरु बा सुमेरु कहा जाए। ऊपरे जो बिंदुटा थिला उत्तर मेरु बा ताकू सुमेरु कहा जाए। दक्षिणस्थ प्रांत बिंदु को पृथ्वीर शेषतम बिंदु को दक्षिण मेरु बा कुमेरु कहा जाए। ग्लोब रे दर्शा जाइतिबा उत्तर मेरु बा दक्षिण मेरु एई एक दंड द्वारा संयोजित। या को आमे देखो पढ़िबा। এইটা उत्तर मेरु, এটা दक्षिण मेरु। उत्तर मेरु और दक्षिण मेरु को गोटे दंड द्वारा एमती संयुक्त करा जाइछि। এই जो दंडटी को अक्ष बोली कहा जाए। जो आमे गार देइथिले एबे उत्तर मेरु और दक्षिण मेरु को सेई दंडटी को कहा जाए अक्ष बोली कहा जाए। मन रख पृथ्वी एमती कौन अक्ष नाही, यह गोटे काल्पनिक अक्ष ग्लोब रे थाए। आमे ग्लोब को बुलाई परिबा। ग्लोब जेमिति पृथ्वीर आवर्तन रही, आवर्तन माने आवर्तन गति कौन पृथ्वी निजे अक्ष चारिपटे बुले ताकू कह जाए आवर्तन गति। तो ग्लोब को आमे बुलाइबा पाई सेमिति अक्षर आमे साहाय्य नौछे। पृथ्वी निजे बुलिबा को आवर्तन गति कहा जाए। या को कहा जाए इंग्लिश रोटेशन। द अर्थ मूव्स अराउंड इट्स एक्सिस इज नोन एज रोटेशन। द अर्थ मूव्स अराउंड द सन दैट इज रेवोल्यूशन। आर्थ बा पृथ्वी सूर्य चारिपटे बुले ताकू कहा जाए विवर्तन। ये दुईटा कथा को मन रखा, गोटे हूँ आवर्तन गोटे हूँ विवर्तन। पे मैंने एतिकी आम पढ़ा। नेक्स्ट आम पार्ट रे यार अक्षांश और द्राघिमा विषय देखा। आज जो आम पढ़ीचे विषुव रेखा, कर्कट क्रांति, मकर क्रांति, सुमेरु कुमेरु यह केते डिग्री रे अवस्थित। जमिति ट्रॉपिक ऑफ कैंसर 23 डिग्री हाफ रे अच्छी, ट्रॉपिक ऑफ कैप्रिकॉर्न 23 डिग्री हाफ साउथ रे अच्छी, ट्रॉपिक ऑफ कैप्रिकॉर्न ट्रॉपिक ऑफ कैंसर गला। नेक्स्ट रहिला हमर नॉर्थ पोल साउथ पोल 90 डिग्री रे अच्छी। तो या को आम मन रखा। आर्कटिक सर्कल अंटार्कटिक सर्कल, आर्कटिक सर्कल 66 डिग्री हाफ रे अच्छी, 66 डिग्री साउथ रे अंटार्कटिक सर्कल। तो यही जो चारिटा जमती इक्वेटर गोटे, आर्कटिक सर्कल, ट्रॉपिक ऑफ कैंसर, नॉर्थ पोल। इक्वेटर तले रहिला अंटार्कटिक ट्रॉपिक ऑफ कैप्रिकॉर्न, अंटार्कटिक सर्कल, साउथ पोल। मोटामोटी 7टी कौटा कौ डिग्री अवस्थित ताको आम पढ़ा आ मन भी रखा। यह निहाती भाव आमको साहाय्य कर आगामी पाठ बुझे।